तो हेलो फ्रेंड, स्वागत करुछि मु हमर न्यूज ओडिशा चैनल को। और आज आम जानिबा नरेंद्र मोदी जो दुईटी कृषि योजनार शुभारंभ करिसेंती ताहार विषय रे। तो चलंतु वीडियो को डेरी न करी हमें सी योजना विषय रे अधिक जानिबा। तो प्रथमे प्रधानमंत्री नरेंद्र मोदी शनिवार नवा दिल्ली स्थित पूसा ठारे 35,440 कोटी टंकार दुईटी कृषि योजनार शुभारंभ करिसेंती। ଏହି ଦୁଇଟି ଯୋଜନା ହେଲା ପିଏମ୍ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭର ମିଶନ। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଏହି ଦୁଇଟି ଯୋଜନାର ଶୁଭାରମ୍ଭ କରାଯାଇଛି। ପିଏମ୍ ଧନଧାନ୍ୟ କୃଷି ଯୋଜନା ପାଇଁ 24,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନା ମାଧ୍ୟମରେ କୃଷି ଉତ୍ପାଦନ ବୃଦ୍ଧି ସମେତ ଫସଲ ବିବିଧତା, ଅମଳ ପରେ ଫସଲର ସଂରକ୍ଷଣ, ଜଳସେଚନ ଏବଂ 100ରୁ ଅଧିକ ନିର୍ଦ୍ଧାରିତ ଜିଲ୍ଲାରେ ଦୀର୍ଘ ଓ ସ୍ୱଳ୍ପ ମିଆଦୀ ଋଣ ବ୍ୟବସ୍ଥା କରାଯିବ। ଅପରପକ୍ଷରେ ଡାଲିରେ ଆତ୍ମନିର୍ଭର ମିଶନ ଯୋଜନା ପାଇଁ 11,440 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଶରେ ଡାଲି ଉତ୍ପାଦନ ବୃଦ୍ଧି, ଚାଷ କ୍ଷେତ୍ରର ବିକାଶ, କ୍ରୟ ସଂରକ୍ଷଣ ଏବଂ ପ୍ରକ୍ରିୟାକରଣ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5,450 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 815 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୋଦି କହିଛନ୍ତି ଯେ ପଶୁପାଳନ, ମତ୍ସ୍ୟପାଳନ, ମହୁମାଛି ପାଳନ ଭଳି କ୍ଷେତ୍ରଗୁଡ଼ିକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରାଯାଉଛି, ଯଦ୍ୱାରା କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ପାଇଁ ଅତିରିକ୍ତ ଆୟର ଉତ୍ସ ଯୋଗାଇ ଦିଆଯାଇପାରିବ। ମୋଦି ଉଦ୍ଘାଟନ କରିଥିବା ପ୍ରକଳ୍ପ ମଧ୍ୟରେ ବେଙ୍ଗାଲୁରୁ ଓ ଜାମ୍ମୁ କାଶ୍ମୀରରେ ଆର୍ଟିଫିସିଆଲ ଇନସେମିନେସନ ଟ୍ରେନିଂ ସେଣ୍ଟର, ଗୁଜରାଟର ଆମରେଲି ଓ ବନସକଣ୍ଟାର ସେଣ୍ଟର ଅଫ୍ ଏକ୍ସଲେନ୍ସ, ଆସାମରେ ଆଇଭିଏଫ୍ ଲ୍ୟାବ୍, ମେହସାଳା, ଇନ୍ଦୋର ଓ ଭିଲୱାଡ଼ାରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଆସାମର ତେଜପୁରରେ ମାଛ ଖାଦ୍ୟ କାରଖାନା, ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ କୋଲ୍ଡ ଚେନ୍ ଆଣ୍ଡ ଭ୍ୟାଲୁଏବଲ୍ ଆଡିସନ୍ ଇନଫ୍ରାଷ୍ଟ୍ରକ୍ଚର, ଉତ୍ତରାଖଣ୍ଡରେ ଟ୍ରାଉଟ୍ ଫିସରିଜ୍, ନାଗାଲାଣ୍ଡରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ, ପୁଦୁଚେରୀର ସ୍ମାର୍ଟ ଆଣ୍ଡ ଇଣ୍ଟିଗ୍ରେଟେଡ୍ ଫିସିଂ ହାର୍ବର ଏବଂ ଓଡ଼ିଶାର ଇଣ୍ଟିଗ୍ରେଟେଡ୍ ଆକ୍ୱା ଫାର୍ମ ଅନ୍ୟତମ। ମୋଦି ଏହି ଅବସରରେ ପୁସା ସ୍ଥିତ ARI ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ପୁନଶ୍ଚ ICAR CIW ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଫର ଓମେନ୍ ଇନ୍ ଏଗ୍ରିକଲଚର ଭୁବନେଶ୍ୱର ତରଫରୁ ବିଶେଷ ଲାଇଭ୍ ୱେବକାଷ୍ଟ ଆୟୋଜିତ ହୋଇଥିଲା। ଏଥିରେ ପ୍ରତିଷ୍ଠାନର କର୍ମଚାରୀ ଓ ଜନପ୍ରତିନିଧିଙ୍କ ସମେତ 600ରୁ ଅଧିକ ମହିଳା ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ CIDW ନିର୍ଦ୍ଦେଶିକା ଡାକ୍ତର ମୃଦୁଲା ଦେବୀ ଯୋଜନାର ଉଦ୍ଦେଶ୍ୟ ଓ ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଯୋଜନା ମାଧ୍ୟମରେ କୃଷି ଉତ୍ପାଦନ ବୃଦ୍ଧି, ଫସଲ ବିବିଧତା, ସ୍ଥାୟୀ କୃଷି ପ୍ରଣାଳୀ